চমকি গেলাম অজুম। আগো আগো কুমকুমর একচুয়ালি কুমকুমর হসরেই মো ঘর স্বর্গ হয়ে উঠে সবুবেলে, আউ সিয়ে খুশি থিলে মু খুশি থাই, আমা সমস্তে খুশি থাই। গুড মর্নিং, পুনি আউ গোটে সুন্দর সকালে আপন সমস্তঙ্কু বহুত বহুত স্বাগত। আজি দৃশ্যটা বহুত সুন্দর দেখাচ্ছে, দেখুন বাহারে ভিডিওটা করছি সকালে সকালে, মানে গাধা হয়নি মুহ তো দেখি জাঁপারে দিদি আজ ফ্রেশ নাই, গুরুবার গাধি নাই এত পর্যন্ত, টাইম হয়েছি মাত্র 6:30, তো কিছু রিস্কর কাম নেই যেটা কি লোকর বাহাঘরের মানে ঝিও মানকর বাহাঘর রয়েছে, তো কিছু কাম অর্জেন্ট অছি, তো সেই রিস্কর কামগুলো আমি কলি না আগে ব্লাউজটা ন কাটি দেলে করিপারিবিনি দিন সারার, জাণেনি আজ কতটা ভিডিও করিপারিবি কিছু মু জাণেনি, কিন্তু ব্লগটা স্টার্ট করছি, মনর কনফিডেন্স তো অছি জাণিথিবে, সবুবেলে মনর অনেক কনফিডেন্স থাকে মোর যে হ্যাঁ সবু পারিমি, হ্যাঁ পারিমি পারিমি কইকি বহুত গুড়া কাম রিস্ক নেকি মানে নেইছি, চড়াই গুড়া কিচিরি মিচিরি শব্দ সব, তো সকালিকা দৃশ্যটা খুব সুন্দর লাগছে, সেইপাই আজ স্টার্ট কলি গুরুবার মুটি বাহারে করা ভিডিওটা ভাল লাগুনি, সবুবেলে ঘর ভিতরে সেই চারিকান্ত ভিতরে মোর তো সেমতি কিছু ঘর এতে মানে ইয়ে নাই, ঘর বাহারে কিছু সেমতি কিছু নাই, তথাপি ঘরে মু ব্লগটি স্টার্ট করি, আর বহুত ভাই ভনী মানে মতো সপোর্ট করতে সেটা, তো যাহা হোক দিনটা সুন্দর ভাবে আরম্ভ করছি, ফুল কনফিডেন্স আরম্ভ করছি, তো বর্তমান মু দেখাই দেছি যে মু কোন করুছি সবু কত পর্যন্ত কোন কাম করছি, তো সমস্তে কুহতি দিদি ব্লাউজ দেখা ব্লাউজ দেখা, মু ডিজাইন ব্লাউজ যেগুলা ন করে সেইপা মু দেখায়নি, ব্লাউজ কাটবার কথা কাটি দিয়ে, তো এই যে দেখুন সব কাটিকি পকাইছি এগুলা সব কাটিবি, আমি রূপালি শিখুছি, রূপালি ব্লাউজ শিখুছু, রূপালি সিলাই শিখার ভারি ইন্টারেস্ট রয়েছে, তো যে যাই দিগরে ইন্টারেস্ট রয়েছে তাকে সেই দিগরে ছাড়ি দেওয়া দরকার, এই যে কাটিছি সব বসি যাইছি ফিতা সব নেইকি, তো 6:30 যেতবে হয়েছি এই কামটা জলদি জলদি করেদেবি, সান ঝিও শুইছি বড় শুইছি, মু তো বসিকি কাটুছি মানে কিছু কাম এত পর্যন্ত যাইনি, যাবি গাধেবি, আজ টিকি নিজপাই স্বার্থপর হবার অছি, ছুঁ মানুষ এত কিছু খাস করিকি দেবিনি মানে কাহারিপাই কিছু সেমতি খাস হবনি, আজ গুরুবার হলে আজ মু ভাবিনি যে আজ যাহা তা মানে রোষেই হব, কিনা আমার কাম রয়েছে সবুয়াড়ে দেখলে তো হবনি, আউ পাখর যদি হজবেন্ড থাকে তো বহু প্রবলেম হয়ে থাকে, তেমন মা ছুঁ আছে যাহা হলে ছুঁ মানে মোর খাই দিকে, তো সেমতি সে ব্যস্ত ব্যস্ত ভিতরে দিনটা আরম্ভ করছি, আউ এই ব্যস্ততা নিয়ে আপন মানে সাথী রুহতু, আপন মানে ব্যস্ত রুহতু, সব এনগেজ রহবে কাম করবে মন খুশি রহব, তো সুন্দর দিনের পুঁ চালু স্টার্ট করবা আজ দিন চালন, তো ফ্রেন্ডস বর্তমান টাইম হয়ে গেল কতটা মামা 9টা বাজিনি বাজিনি না সেই ঘন্টা 9:05 মানে মো ঘন্টা সব 15 মিনিট ফাস্ট, তো ঘন্টা ফাস্ট করে এপাই যে সবু জিনিসর টিকি 10-15 মিনিট আগুয়া রহবাই মানে কামর ব্যস্ত ব্যস্ত ভিতরে যে ছুঁ লেট নহি যাও কোণী কাম মোর লেট নহু, তো সেইপাই মো ঘন্টা গুড়া সব 10 মিনিট ফাস্ট কেটা 15 মিনিট অধ ঘন্টা এমতি সব ফাস্ট রখিছি সবু, তো টাইম যেহেতু এত সময় হয়ে গেল এই সময় ভিতরে মু ভিডিও করি, দেহ মোর অসুস্থ আজ ঠাকুর পূজা বি করি না, তো সেই অসুস্থতা ভিতরে মু আজ টিকি নিজে নিজকে টিকি স্বার্থপর হয়েছি নিজপাই, তো বেশি রোষেই করিনি, সেই রোষেই কোণ করছি তো দেখেবি, ঝিও তো টিউশন স্যার বসলে যেহেতু স্যার যেহেতু এটি পড়াতে মু ভিডিও বেশি করে নি যে ছুঁর ডিস্টর্ব হব সারঙ্কর ডিস্টর্ব হব, সবু কথাটা তো লক্ষ্য রাখিকি যেহেতু মা সবু জিনিসটা লক্ষ্য রাখিকি করতে হব, খালি নিজ স্টাইলটা নিজ ফুর্তিটা দেখলে হবনি, তো মু চাহে যে মো ছুঁ বি ঠিক্র রহু, সবু ছুঁ দি ছুঁ হোক কি রূপালি হোক, মু যদি কোণী কামটা ও করা রূপালি কোথায় মু ভাবে যে সে কামটা তাপাই একচুয়ালি ঠিক কি নুহে সবুটা ভাববে সবুলে যে সে কামটা সে করিপারিব কি না সবুটা লক্ষ্য করে, তেম মো তিন ছুঁকে মু পুরা খুশি রাখবাই চাহে, তো সেইপা পরিবারটা ঠাকুর দয়ার সত্য কথা কহিলে গেলে ঠাকুর অনেক যেহেতু সবুটা চিন্তা করে সবুটা ঠিকঠাক চালথায়, তো সবুবেলে মো কথা কুচি কোণ রোষে করছি আজ দেখাইদেবি সেই স্বার্থপর হয়েকি কোণ রোষে করছি টিকি দেখাইদি, তো এটা দেখুবে গরম ভাতরে এটা দেশি চাউল গরম ভাতরে পানি ঢালছি ছুঁপাই মানে বর্তমানে এটা গুনগুন খাইব রেডি করি রখাইছি লেম্বু দেইনি আোষে গুড়া মু দেখাই দেছি, পুটল ভজা পপিয়া আলু ভজা করছি, আউ এটা হচ্ছে সবু ঢাঙ্কুড়ি রখিসারিনি সাদা সিধা রোষে আলু চটুনি বঘারি দিয়েছি গুনগুন আলু চটুনি বঘরা আলু চটুনি ভালো খায়, আউ এপটে চূড়া সন্তুলা করছি যেটা কি সে টিফিন নিয়ে যাব, তো
ଏତିକି କାମ ଶେଷ କରିଛି ଦେହ ବି ଭଲ ଲାଗୁନି କିନ୍ତୁ ଗୁଡ଼ାଏ କାମ କରିବା ପାଇଁ ହେବ ବହୁତ କିଛି କାମ କରିବା ପାଇଁ ହେବ ମାନେ କହିହେବନି ଯେ ଆଜି ଏତେ ସିଲେଇରେ ବସିବି ଆଉ ତା ସାଙ୍ଗରେ ମାନେ କୁମକୁମ ତ ଦେହ ଭଲ ନାହିଁ ତାର ବି ଟିକିଏ ମାନେ ସନ୍ଧ୍ୟାବେଳେ ରାତିର ଠିକ୍ ହେଇଯାଇଛି ତଥାପି ସବୁଟାକୁ ଲକ୍ଷ୍ୟ କରିକି ବେଶୀ ମସଲା ଦିଆ ତରକାରୀ ବି କିଛି କରିନାହିଁ ଜାଣିଥିବେ ହାତର ପାଣି ଢାଲିଛି ସେଇଟା ସିଏ ଠିକ୍ଠାକ୍ ଖାଉଛି ଆଉ ଦେହ ତାର ଠିକ୍ ଅଛି ସେଇ ମାନେ ଥରେ ହିଁ ସିଏ ସେମିତି ଖାଇଲାକୁ ତାର ପାଇଖାନାଟା ଥରେ ହେଉଛି ସେଇଟା ହିଁ ଠିକ୍ ପାଇଁ ସେଥିପାଇଁ ମୁଁ ମାନେ ଭାତରେ ପାଣି ଢାଲିଦେଲି ମୁଁ ଏମିତି କଲେ ସମସ୍ତେ ଖାଉଥିବ କିଛି ଦିନ ଆଉ ସିଜିନ୍ ଚେଞ୍ଜ ହେଉଛି ମାନେ ସିଜିନ୍ ମାନେ ଗୁଳୁଗୁଳିଆ ପାଗ କରୁଛି ବର୍ଷା ଠିକ୍ର ହେଉନି ଯେ ସେଥିପାଇଁ ସମସ୍ତଙ୍କର ଦେହ ଖରାପ ହେଉଛି ତ ସେଇ ହିସାବରେ ସେଗୁଡ଼ା ସବୁ ଭାବିକି ଏତିକି ଆଜି ପର୍ଯ୍ୟନ୍ତ ଯାଇଛି ଆଉ ଟାଇମ୍ ହେଇଯାଇଛି ବର୍ତ୍ତମାନ 9:10 ହେଲାଣି ଗୁନଗୁନ ଯିବ ଗୁନଗୁନ ଜଲ୍ଦି ମାମା ଗାଧା ସେ ଗାଧିବ ତାକୁ ଖୋଇବା ପାଇଁ ହେବ ସେଇ ସମୟ ଭିତରେ କୁମକୁମ ଯଦି ଉଠିବ ଉଠିବ ମୁଁ ପୁଣି ସିଲେଇ ଦୋକାନ ବି ଯିବି ସେପଟେ ଯିବି ସିଲେଇ ଜିନିଷ ମୋର ଆସିବ ତା ସାଙ୍ଗରେ ପୁରା ଦିନ ସାରା ସିଲେଇ କରିବା ପାଇଁ ବସିବି କାହିଁକିନା ସିଲେଇ ନକଲେ ହେବନି ରିସ୍କର କାମ ଗୁଡ଼ା କରା ନିଆହେଇଛି ମାନେ ଯେ ଦାୟିତ୍ୱ ନିଆହେଇଛି ମାନେ କାମ କମ୍ପ୍ଲିଟ୍ ହେବ ତ ଏତିକି କାମ ଭିତରେ ଆପଣମାନେ ଫ୍ରେଣ୍ଡସ୍ ଟାଇମ୍ ହେଇଗଲାଣି 10:00 ପାର ହେଲାଣି ବୋଧେ 10:30 ହେଇଗଲାଣି ଆଉ ସାନ ଝିଅକୁ ଛାଡ଼ିକି ସ୍କୁଲରୁ କିଛି ସିଲେଇ ଜିନିଷ ନେଇକି ମୁଁ କହିଥିଲି କିଛି ସିଲେଇ ଜିନିଷ ବି ମୁଁ ପ୍ରତିଦିନ ନେଇ ଆସେ ଆଉ ହେଇ ଯେ ମାନେ ଝିଅ ଯିବା ବେଳକୁ ଠିକ୍ ଉଠି ପଡ଼ିଲା ସେଥିପାଇଁ ତାକୁ ବାଥରୁମ୍ ନା ବାଥରୁମ୍ ନେଇ ନାହିଁ କେବେ ହେଉଛି ଦେଖନ୍ ଯିବ ବାଥରୁମ୍ ଆ ଆ ତ ତାକୁ ବାଥରୁମ୍ରେ ବସେଇବା ତାପରେ ତା ସେବା ବର୍ତ୍ତମାନ ଚାଲିବ ଆଉ ସିଏ ବାଥରୁମ୍ରେ ବସିବା ମାନେ ବସିବା ଭିତରେ ମୁଁ ବହୁତ କାମ ବାକି ରହିଛି ସିଲେଇ ପୁରା ସିଲେଇ ପାଖରେ ଆଜି ବସିବି ଆଉ ବାବା ଆଜି ମୋବାଇଲ୍ ଦେଖିବିନି କାଲି ମୋବାଇଲ୍ ଦେଖିଥିଲି ବୋଲି ବହୁତ କାମ ପଛେଇ ହେଇଥିଲା ସମୟ କି କାହାକୁ ଅପେକ୍ଷା କରେ ନା କାହାରିକୁ ଅପେକ୍ଷା କରେନି ବସିଲି ମୋବାଇଲ୍ ଦେଖିଲି ଏନ୍ଜୟ କଲି ସବୁ କାମ ରହିଯାଇଥିଲା କାଲି ସନ୍ଧ୍ୟା ପାଖରୁ ବହୁତ କଷ୍ଟ ହେଲା ତେଣୁ କାହିଁକି ସେଇ କଷ୍ଟଟା ହେବ ତ କାମ କରାର ଅଛି ସମସ୍ତଙ୍କ କାମ ଠିକ୍ରେ ଦେବାର ଅଛି ପ୍ରପର୍ଲି ଟାଇମ୍କୁ ମାନେ ୟୁଜ୍ କରାର ଅଛି ତ ଚାଲନ୍ତୁ ବର୍ତ୍ତମାନ ଆମର ସୁନାମା ଉଠିଛନ୍ତି ତାଙ୍କୁ ଗଧେଇବା ତାଙ୍କର ବ୍ୟବସ୍ଥା କରିବା ଇଏ ହେଉଛନ୍ତି ମୋର ରାଣୀ ଆପଣମାନେ ଜାଣିଥିବେ ସିଏ ହେଉଛନ୍ତି ପୁରା ଆରାମଦାୟକ ଜୀବନ ଆଙ୍କର ଟାଇମ୍ଲି ଖାଇବେ ଟାଇମ୍ଲି ବସିବେ ସେସବୁ ଶୁଣୁଛୁ ମୋ ଡ୍ରେସ୍ ଦେଖୁଛୁ କହୁଛି ମାଆର ଚିକ୍ ଚିକ୍ ନୂଆ ଡ୍ରେସ୍ ଗୋଟେ ପିନ୍ଧିକି ଆସିଥିଲା ମାଆ ଯାଇଥିଲା ସାନ ଭଉଣୀକି ଛାଡ଼ତେ ତୋର ତ ପାଠ ନାହିଁ କି ସାଠ ନାହିଁ ତୋର ତ ପାଠ ପଢ଼ାର ନାହିଁ ଫିଲ୍ମ ଦେଖିବୁ ଗୀତ ଦେଖିବୁ ଏ ଖବର ଛପବାଦ ଅଖବାର ମେ ଏଇଗୁଡ଼ା ହିଁ ଦେଖିବୁ ଫ୍ରେଣ୍ଡସ୍ ସୁନ୍ଦରୀ ଆମର ରେଡ଼ି ହେଇଛନ୍ତି ବର୍ତ୍ତମାନ ସିଏ ଖାଇବେ ପଖାଳ ଭାତ ଖାଇବ ନା ମାମା ଭାତର ପାଣି ଢାଳା ମାନେ ପାଣି ଢାଳି ଦେଇଛି କହିଛି ସାନ ଝିଅ ବି ଖାଇକି ଯାଇଛି ତ ଆଉ ଡେରି ନ କରିକି ମୁଁ ଆଗେ ତାର ବାଢ଼ି ଦେଉଛି ସିଏ ଖାଇବ ତାପରେ ଯାହା କଥା ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ପଖାଳ ଆସିଗଲା କୁମକୁମର ଖାଇବା ସବୁ ଭଜା ଯାହା କହିଥିଲି ସକାଳେ ଆଉ ଏଇ ଯେ ଆମର କୁମକୁମ ମାମା ରେଡ଼ି ହେଇଛି ଆଉ ମୁଁ ତାକୁ ଡାକୁଛି ଆ ଆ ଚାଲିଆ ଖାଇବୁ ଆ ଏମିତି ହାତ ବଢ଼ଉଛି ଦେଖନ୍ତୁ ଏଇ ଯେ ତ କୁମକୁମର କାମ ସରିଗଲା ସେ ତାର ଆରାମରେ ଟିଭି ଦେଖୁଛି ଦେଖିପାରୁଥିବେ ଆଉ ମୁଁ ବସିଯାଇଛି ମାନେ ବ୍ଲାଉଜ୍ କାଟ ଇଏ କରୁଛି ସିଲେଇ କରିସାରିଛି ତାକୁ ଟିକିଏ ସାଇଜ୍ କରିକି ସବୁ ଠିକ୍ଠାକ୍ କରିଛି କାମରେ କେମିତି ବ୍ୟସ୍ତ ହେଇପଡ଼ୁଛି ଦେଖିପାରୁଥିବେ ଏଇଟା ହେଉଛି ମୋର ବ୍ୟସ୍ତତା ଲାଇଫ୍ ଏଇଟା ହିଁ ମୋର ଲାଇଫ୍ ଖୁବ୍ ଭଲ ଲାଗେ ଆପଣମାନେ ତ ଜାଣିଥିବେ କ'ଣ କରିବା ଏଇସବୁ କାମ ନେଇକି ବ୍ୟସ୍ତ ରୁହେ ବୋଲି ମୁଁ କୁମକୁମ କଥା ବେଶୀ ଭାବେନି ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ ହେଇଗଲାଣି 5:00 ପାଖାପାଖି ମୁଁ ଦେଖେଇଥିଲି ସକାଳେ ଦେଖନ୍ତି ଏଇ ବ୍ଲାଉଜ୍ଟା କାଟିଥିଲି ଏଇଟା ବି କମ୍ପ୍ଲିଟ୍ ହେବା ସାଙ୍ଗର କାଲି ଗୋଟେ ରାତିର ଲାଲ ବ୍ଲାଉଜ୍ଟା ତାକୁ ଅସ୍ତ୍ର ପକେଇଥିଲି ଏଇ 2ଟା କମ୍ପ୍ଲିଟ୍ କରିଛି ଏତେପର୍ଯ୍ୟନ୍ତ ମାନେ ସବୁ କାମ ଭିତରେ ଏଇ 2ଟା ହିଁ କମ୍ପ୍ଲିଟ୍ କରିଛି ଆହୁରି କେତେ ଗୁଡ଼ା ଶାଢ଼ୀ ସବୁ ରହିଛି ଫଲ୍ସ ପିକ୍ କରିବା ପାଇଁ ଆଉ ଏବେ ଆମର କୁମକୁମ ମାମା ପୁରା ଠିକ୍ ଅଛି ସୁସ୍ଥ ଅଛି ବହୁତ ଭଉଣୀମାନେ ପଚାରୁଛନ୍ତି ତାକୁ ମେଡ଼ିସିନ୍ ଏକା ତାକୁ କିଛି ସେମିତି ବେଶୀ ଏଲାପାତି ମେଡ଼ିସିନ୍ ମୁଁ ଦିଏନି କାହିଁକିନା ସବୁବେଳେ ତା ପାଇଁ ମେଡ଼ିସିନ୍ ଆଣିବା ପାଇଁ ବି ଯାଏନି କି ମୁଁ ବି ନିଜେ ମେଡ଼ିସିନ୍ ଖାଇନି ଭାବୁଥିବେ ଛୁଆ ସେମିତି ବୋଲି ତାକୁ ଆଭଏଡ଼୍ କରୁଛୁ ସେମିତି କିଛି ନୁହେଁ ତା ପାଇଁ ବେଶୀ ମେଡ଼ିସିନ୍ ବି ମୁଁ ଆଣିବା ପାଇଁ ଦିଏନି ଆଉ ଏଇ ଜାଗାଟାରେ ଦେଖନ୍ତୁ ମୁଁ ମେସିନ୍ରେ ଏଇଠି ବସିଛି ଏଇଟା ହେଉଛି ମେସିନ୍ରେ ବସିଛି ଆଉ ସିଏ ତାର ଖଟ ପୁରା ପାଖ ଭିଡ଼ିକି ମୋ ଘର ତ ବହୁତ ଛୋଟ ଗେଞ୍ଜିଲା ଜାଗା ତ ଏଇଠି ସିଏ ବସିକି ଟିଭି ଦେଖୁଛି ଏଇଯାଏ ଆଉ ସାନ ଝିଅ ଦେଖନ୍ତୁ ଗୁନଗୁନ କହୁଛି ଡାକନି ପଢ଼ା କରୁଛି ସ୍କୁଲରୁ ଆସିକି କହୁଛି ମାଆ ବହୁତ ପଢ଼ା ଦେଇଦେଇଛନ୍ତି ତ ସିଏ ବସିକି ପଢ଼ା କରୁଛି ଆଉ ଆମ ରୂପାଲି ସିଆଡ଼େ କୁଆଡ଼େ ଯାଇଛି ବୋଧେ ତା ବଡ଼ମା ଘର ଆଡ଼େ ଖେଳିବା ପାଇଁ ତ ଏମିତି ଏତିକି ପର୍ଯ୍ୟନ୍ତ କାମ ଯାଇଛି ଆଉ ଏତେ ମାନେ ଇଏରେ ଦିନସାରା କାମ କଲି ବୋଲି କମ୍ପ୍ଲିଟ୍ ହେଲା ଆହୁରି ବି ଅଛି ତ ମୋ ପାଖରେ କେତେ ପେସେନ୍ସ ଅଛି ମୁଁ ଜାଣେନି ଯଦି ଭଲ ଲାଗିବ ଦେହ ଆହୁରି କେତେଗୁଡ଼ା କାମ କରିବି ରାତି 10:30-10:30 ପର୍ଯ୍ୟନ୍ତ କାମ କଲେ ଯାଇକି ଗୁଡ଼ାଏ କାମ ଶେଷ ହେବ ତ ଏମିତି ସମସ୍ୟା ନେଇକି ସବୁ ଚାଲିଛୁ ଆମ୍ଭେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଣି ମାର୍କେଟ୍ ଟିକେ ଯିବା ପାଇଁ ହେବ ମୋତେ
ତ ଯେତିକି ଦ୍ୱିପରେ ମୋର କାମ କରିବା କଥା ମୁଁ ସେତିକି କରିଦେଇଛି। ତାପରେ ମୁଁ ଚାଲି ଯିମି କୁମକୁମକୁ ଛାଲିକି ମାଲକେଟ। ଭଲ ଲାଗୁଛି ଦେହ? ଭଲ ଲାଗୁଛି କୁମକୁମ? ହଁ ଭଲ ହେଇଛି ଦେହ? ଭଲ ହେଇଛି? ମୁଁ ଏଇଠି ବସିଥିଲେ ତାର କିଛି ଦରକାର ନାହିଁ, ଟିଭି ଦରକାର ନାହିଁ, ତଥାପି କାହିଁକି ଡିଷ୍ଟର୍ବ ହବ? ମୁଁ ବି କାମ କରିବା ସାଙ୍ଗର ଗୀତ ଶୁଣେ ଓ ସିଲେଇ ବି କରେ। ତ ବର୍ତ୍ତମାନ ହେଇଗଲାଣି 7:30। 7:30 ସମୟରେ ଆମର ଗୁନଗୁନ ମାମା ଡ୍ରଇଂ କରିବାର ଚାଲିଛି। ଡ୍ରଇଂ ଆଜି ଟ୍ୟୁସନ୍ ଯାଇଥିଲା, ଡ୍ରଇଂ ଟ୍ୟୁସନ୍ ସେଠି କ'ଣ ଦେଇଥିଲେ ସାର୍ କରୁଛୁ। ଆଉ କୁମକୁମ ଦେଖନ୍ତୁ ଡ୍ରେସ୍ ଚେଞ୍ଜ କରିଦେଇଛି, ସିଏ ତାର ଖାଇଖୁଆ ସାରିକି ଟିଭି ଦେଖୁଛି, ଆଉ ମୁଁ ପୁରା ନାଇଟ୍ ଚେଞ୍ଜ କରିକି ବସି ହେଇଛି ସିଲେଇ ପାଇଁ। ଝାଳ ବି ହେଉଛି ବହୁତ, ତଥାପି କାମରେ ବ୍ୟସ୍ତ ଅଛି। ଆଜି ସତ କଥା କହୁଛି, ମୁଁ ଟିକିଏ ନିଜ ପାଇଁ ବେଶୀ ସ୍ୱାର୍ଥପର ହେଇପଡ଼ିଛି। ମୁଁ କାହାରିକୁ ଚାହୁଁନି କିଏ କ'ଣ କରୁଛି, ସେମାନଙ୍କୁ ଖାଲି ଠିକା ମାରିକି ସେମିତି କାମ ଶେଷ କରିଦେଇକି ମୁଁ ମୋ କାମରେ ଆଜି ପୁରା ବ୍ୟସ୍ତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30 ପାର ହେଲାଣି। ତ 10:30 ଭିତରେ ହେଇଛି, ଦେଖନ୍ତୁ ପୁଣି ମେସିନ୍ ଅନ୍ ଅଛି। ବର୍ତ୍ତମାନ ସବୁ ମେସିନ୍ କାମ ସରିଯାଇଛି, ଆଉ ବାକି ରହିଥିଲା ଟିକେ ପିକୋ କାମ ସବୁ କରୁଥିଲି। ଆଉ ଆକ୍ଚୁଆଲି ଆଜି ଦିନଟାରେ ବହୁତ ବହୁତ କାମ କରିଛି, ଏତେ ଦିନ ସିଲେଇ କରିବା ଭିତରେ ମୁଁ କେବେ ଏତେ କାମ କରିନାହିଁ। ମୁଁ କହିଛି ମନରେ ଥରେ ଯଦି ଜିଦ୍ କରିକି ବସିବି ଅନେକ କିଛି କାମ ହେଇଯାଏ ସମସ୍ତଙ୍କ ପାଇଁ। ତ ମୁଁ ବି ଆଜି ସେମିତି ବହୁତ ଗୁଡ଼ା କାମ ଥିଲା ସବୁ କରିଛି। ଆଜି କୁମକୁମ ଦେହ ଏବେ ସୁସ୍ଥ ଅଛି, ସେ ଭଲ ଅଛି, କାହିଁକି ନା ତାର ଖାଦ୍ୟ ବି ତାକୁ ପୁରା କଣ୍ଟ୍ରୋଲ କରାହେଇଛି। ମାନେ କୌଣସି ରୁଟି କି ଅନ୍ୟ କୌଣସି ଜିନିଷ ଦିଆ ହେଇନଥିଲା। ଗୋଟେ ଦିନ ତା ଟିକେ ଖାଲି ପାଇଖାନାର ପ୍ରୋବ୍ଲେମ କରିଥିଲା, ଆଉ ମାନେ ଗୋଟେ ଦିନ ମାନେ କାଲି ଟିକେ ପେଟ କାଟୁଥିଲା ମନେ ହୁଏ, କିନ୍ତୁ ଆଜି ପୁରା ସେ ସୁସ୍ଥ ରହିଛି। ତ ତା ସାଙ୍ଗରେ ଭଉଣୀମାନଙ୍କର କେତେଟା କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ ଆନ୍ସର୍ ଦେଇକି ମୁଁ ଭିଡ଼ିଓଟା ସମାପ୍ତ କରିବି। ତ ଭଉଣୀମାନେ ଏଇଠି ସବୁବେଳେ କହିଛନ୍ତି ଯେ ଦିଦି ତମର ମାନେ କୁମକୁମର ପିରିୟଡ୍ସ କଥା ହି ପଚାରୁଛନ୍ତି, କୁମକୁମର ପିରିୟଡ୍ସ ହୁଏ କି ନାହିଁ। ତ କୁମକୁମର ପିରିୟଡ୍ସ ହୁଏ ଏଇ ମାନେ 19 ବର୍ଷରେ ତାର ପିରିୟଡ୍ସଟା ହେଲା। ମୁଁ ଭାବୁଥିଲି ହେବନି, ଡକ୍ଟରମାନେ ବି ମନା କରିଥିଲେ ଯେ ହେଇନପାରେ। ତ ମୁଁ ଯେହେତୁ ମାଆ ବୋଲି ଗୋଟେ ଚିନ୍ତା କରୁଥିଲି, କିନ୍ତୁ ତାର 19 ବର୍ଷରେ ବହୁତ ଲେଟ୍ ହେଇଛି। ଯାହା ବି ହଉ, ଭଗବାନ ତାର ବ୍ୟବସ୍ଥା ବି କରିଛନ୍ତି ଯେ ସେ ପୁରା ସେଫ୍ଟିର ଥାଏ ସେଇ ସମୟଟା, କୌଣସି ପ୍ରୋବ୍ଲେମ୍ ବି ମୋତେ କରାଏନି, କାହିଁକିନା ସେ ଏଡଲ୍ଟ ଡାଇପର ଗୁଡ଼ା ପିନ୍ଧେ। ଆଉ ଏପଟେ ତୁ ଚାହିଁଥା, ତୁ ଶୁଣୁଥା, 10:30 ପାରିଲାଣି, ତାକୁ ନିଦ ହେଉନି, ପୁଣି ସକାଳେ 6:30 ବେଳେ ଡାକିବି, କାଲି ବି ଗାଳି ଦେଇଥିଲି, ଆଜି ବି ଗାଳି ଦେଉଛି। ତ ଏମିତି ସିଚୁଏସନ୍ ନେଇକି ଆଉ ବେଶୀ ଗୋଟେ କଥା କହିବି, ତ ଆଉ ଭଉଣୀ ଜଣେ ପଚାରୁଛନ୍ତି ଦିଦି ତମର କି ଚାଉଳ ଖାଅ? ନର୍ମାଲି ଆମେ ମାନେ ଓଡ଼ିଶାବାସୀ ସମସ୍ତେ ଉଷୁନା ଚାଉଳ ହିଁ ଖାଇ, ତ କିଣା ଚାଉଳ ହିଁ ମୁଁ ମାନେ କିଣିକି ପ୍ୟାକେଟ୍ ଚାଉଳ ହିଁ ଖାଇ। ଆଉ ଏମିତି କ୍ୱେଶ୍ଚନ୍ ଭିତରେ କେତେଜଣ ନେଗେଟିଭ୍ କ୍ୱେଶ୍ଚନ୍ ବି କରନ୍ତି, ତ ମୁଁ ସେମାନଙ୍କୁ ଗୋଟେ ଶେଷରେ ଗୋଟେ କଥା କହିବି। ଆପଣମାନେ ମୋ ଭଳିଆ ଏମିତି ଯଦି ଗୋଟେ ଛୁଆ ହେଇଥାନ୍ତା, ସେଇ ଛୁଆର ଦାୟିତ୍ୱ ନେଇକି ମୋବାଇଲରେ ଭିଡ଼ିଓ କରା ପ୍ରତି ମୁହୂର୍ତ୍ତଟା କରିକି ଥରେ ଦେଖାଇଦେବେ, ଆଉ କହିବେ କମେଣ୍ଟରେ ଦିଦି ମୁଁ ବି ଗୋଟେ ବ୍ଲଗ୍ କରିଛି, ଏମିତି କରିଛି, ମୁଁ ସେଇଠୁ ଦେଖିମି ଯେ ଆପଣମାନେ ଠିକ୍ କରିପାରୁଛନ୍ତି ବୋଲି। କାହାରିକୁ ନେଗେଟିଭ୍ କମେଣ୍ଟ କରିବା ପୂର୍ବରୁ ଆଗେ ମୋ ଜାଗାରେ ରହିକି ଦେଖନ୍ତୁ, ଧର ମୋତେ କରୁଛନ୍ତି, ମୋ ଜାଗାରେ ରହିକି ଦେଖନ୍ତୁ। ଆଉ ଆପଣମାନେ ଭାବିବେନି, ଯେତେ ନେଗେଟିଭ୍ କମେଣ୍ଟ କରିବେ ମଣିଷ ସେତେ ଆଗକୁ ଯାଏ, ଯିଏ ଯଦି ଠିକ୍ ରାସ୍ତାରେ ଥାଏ। ତ କାହାରି କଥା ଶୁଣି ଶୁଣି ମୁଁ ହାରିବାର ଝିଅ ନୁହେଁ, ତ ପଥର ହେଇଗଲିଣି, ତ ବହୁତ ଷ୍ଟ୍ରଙ୍ଗ ମୁଁ, ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ, ସମସ୍ତେ ଜାଣନ୍ତି, ମୋର ମାନେ ଚାରିପାର୍ଶ୍ୱର ଲୋକ ଜାଣନ୍ତି ଯେ ମୁଁ ବହୁତ ଦମ୍ଭ ଲୋକ। କାହିଁକି ଦମ୍ଭ ତ ଜାଣିଥିବେ, ଘର ସିଚୁଏସନ୍ ଯେମାନେ ସବୁ ଦେଖୁଥିବେ, ତେଣୁ ମୋର ଏଗୁଡ଼ା ଏକ୍ସଟ୍ରା କଥା କୌଣସି କହିବାର ନାହିଁ, କହିଦେଲି ନେଗେଟିଭ୍ କମେଣ୍ଟ କରୁଥିବା ଲୋକମାନଙ୍କୁ। ତ ଭିଡ଼ିଓ ଆଜି ଶେଷ କରିବି, ସମସ୍ତେ ଭଲ ରୁହନ୍ତୁ। ଆଉ ଆଶା, ଯେମାନଙ୍କର ଏମିତି ଛୁଆ ଅଛି କି ଘରେ କୌଣସି ପ୍ରୋବ୍ଲେମ୍ ଅଛି, ଶେଷରେ ଗୋଟିଏ କଥା କହିବି, ସମସ୍ତେ କୌଣସି ନା କୌଣସି କାମରେ ବ୍ୟସ୍ତ ରୁହନ୍ତୁ, ତ ଲାଇଫ୍ଟା ଖୁବ୍ ସହଜ ହେବ। ଯଦି ବସିବେ ସେଠି ନେଗେଟିଭ୍ ଜିନିଷ ପାଖକୁ ସବୁ ଆସିବ, ଦୁନିଆ କଥା ମନେ ପଡ଼ିବ, ତେଣୁ ବ୍ୟସ୍ତ ରୁହନ୍ତୁ। ଯେଭଳିକି ମୁଁ ଆଜି ବ୍ୟସ୍ତ ରହିକି ପୁରା ଦେଖିଲି, ବହୁତ ବ୍ୟସ୍ତ ରହିଲି, ବହୁତ କାମ ହେଲା, ତେଣୁ ଏଇ କଷ୍ଟ ଭିତରେ ବି ଗୋଟେ ବହୁତ ମଜା ଲାଗେ ଜୀବନଟା। ଯେମାନେ କଷ୍ଟ କରିଛନ୍ତି ସେମାନେ ଜାଣିଥିବେ, କଷ୍ଟ କରିକି ଯେମାନେ ଉପରକୁ ଉଠନ୍ତି ସେମାନେ ଜାଣିଥିବେ। ତ ଆକ୍ଚୁଆଲି କଷ୍ଟ ଭିତରେ ଗୋଟେ ସୁନ୍ଦର ଜିନିଷ ଗୋଟେ ମିଳେ, ଯେତେ ଯିଏ କଷ୍ଟ କରେ ତାକୁ ମାନେ କଷ୍ଟ କରିସାରିଲା ପରେ ଯେ ଜିନିଷଟା ପ୍ରାପ୍ୟ ହୁଏ, ତାଠାରୁ ଭଲ ଜିନିଷ ଜୀବନ କିଛି ନାହିଁ। ଆଉ ଏମିତି ଗୋଟେ ଦାନରେ ପାଇବା କି ଗୋଟେ କେହି ଦେବା କି ଜିନିଷଟା ଏମିତି ମିଳିଯିବା, ସେ ଖୁସିଠାରୁ ନିଜେ କଷ୍ଟ କରିକି ଯେ ଖୁସିଟା ମିଳେ, ସେଇଟା ବହୁତ ଆନନ୍ଦ ମିଳେ। ତ ଶେଷରେ ସମସ୍ତେ ଭଲ ରହିଥିବେ, ନିଶ୍ଚିତ ଆଜି ସମସ୍ତଙ୍କ ଦିନ ଭଲ କଟିଥିବ। ତ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ମାଲୋ ଗୋଡ଼ଟା ହାତଟା ବାଜିଗଲା, ଚମକିଗଲା ମୋ ଝିଅ, ମୋ ଆଗ ଆଗ
କୁମକୁମର ଆକ୍ଚୁଆଲି କୁମକୁମର ହସରେ ହିଁ ମୋ ଘର ସ୍ୱର୍ଗ ହେଇଉଠେ ସବୁବେଳେ, ଆଉ ସିଏ ଖୁସି ଥିଲେ ମୁଁ ଖୁସି ଥାଏ, ଆମ ସମସ୍ତେ ଖୁସି ଥାଉ। ତ ଏଇ ଯେ ମମା ଖୁସି।